ଭଲ ଭାବରେ ଜଗନ୍ନାଥ ଯାତ୍ରା ମହାପ୍ରଭୁଙ୍କ ଚାଲିଛି ପ୍ରଭୁ କୃପାରୁ ସବୁ ଭଲ ହେବ ଏଇଟା ଖୁସିର କଥା ଖୁସିର କଥା ଆମେ ସମସ୍ତେ ଏଠି ଅଛୁ ଦର୍ଶନର ଲାଭ ନେବୁ ଯେତେ ସମୟ ଚାଲିବ ବହୁତ ଭଲ ଲାଗିବ ଅତି ଉତ୍ସାହ ଅଛି ଦୁଇ ବର୍ଷ ଛାଡ଼ିକରି ଆଜି ହେବାକୁ ଯାଉଛି ତେଣୁ ସମସ୍ତଙ୍କ ଭିତରେ ଅତି ଉତ୍ସାହ ଅଛି ଆମ ଫୋର୍ସ ଭିତରେ ଆମ ଭିତରେ ବି ବହୁତ ଉତ୍ସାହ ଅଛି ପୁରାପୁରି ବ୍ୟବସ୍ଥା କରାଯାଇଛି ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ ଯେଉଁ ଭକ୍ତମାନେ ଏଠି ଆସିଛନ୍ତି ସେମାନେ ଭଲ ଏକ୍ସପିରିଏନ୍ସ ପାଇବେ ସମସ୍ତେ ଖୁସି ହେବେ ସମସ୍ତେ ଖୁସିରୁ ଯିବେ।